ଜନ୍ ଏଥିରେ ପିସିସି ସମ୍ପାଦକ କ୍ଷେମରାଜ ବାଗ ଏବଂ କଂଗ୍ରେସ କର୍ମୀ ନବୀନ ପଟ୍ଟନାୟକ ମୁର୍ଦ୍ଦାବାଦ ଭଦ୍ର ସରକାର ମୁର୍ଦ୍ଦାବାଦ ମିଶ୍ର ତମେ ଗାଦୀ ଛାଡ ଗାଦୀ ଛାଡ ଗାଦୀ ଛାଡ ଗାଦୀ ଛାଡ ନବୀନ ପଟ୍ଟନାୟକ ତୁମେ ଗାଦୀ ଛାଡ ଗାଦୀ ଛାଡ ଗାଦୀ ଛାଡ ନବୀନ ପଟ୍ଟନାୟକ ତୁମେ ଗାଦୀ ଛାଡ ଗାଦୀ ଛାଡ ଗାଦୀ ଛାଡ ମିଶ୍ର ନାଲି ଆଖି ଚଳିବ ନାହିଁ ଚଳିବ ନାହିଁ ଚଳିବ ନାହିଁ ପୋଲିସ ପୋଲିସକୁ ଆଡ଼ କରି ତମ ଆନ୍ଦୋଳନକୁ ଧମକ ଦେଇ ପାରିବ ନାହିଁ ପାରିବ ନାହିଁ ପାରିବ ନାହିଁ ନବୀନ ପଟ୍ଟନାୟକ ମୁର୍ଦ୍ଦାବାଦ ଭଦ୍ର ସରକାର ମୁର୍ଦ୍ଦାବାଦ ମିଶ୍ର ତମେ ଗାଦୀ ଛାଡ ଗାଦୀ ଛାଡ ଗାଦୀ ଛାଡ ଗାଦୀ ଛାଡ ନବୀନ ପଟ୍ଟନାୟକ ତୁମେ ଗାଦୀ ଛାଡ ଗାଦୀ ଛାଡ ଗାଦୀ ଛାଡ ନବୀନ ପଟ୍ଟନାୟକ ତୁମେ ଗାଦୀ ଛାଡ ଗାଦୀ ଛାଡ ଗାଦୀ ଛାଡ ମିଶ୍ର ନାଲି ଆଖି ଚଳିବ ନାହିଁ ଚଳିବ ନାହିଁ ଚଳିବ ନାହିଁ ପୋଲିସ ପୋଲିସକୁ ଆଡ଼ କରି ତମ ଆନ୍ଦୋଳନକୁ ଧମକ ଦେଇ ପାରିବ ନାହିଁ ପାରିବ ନାହିଁ ପାରିବ ନାହିଁ ଏଥିରେ ପିସିସି ସମ୍ପାଦକ କ୍ଷେମରାଜ ବାଗ ଏବଂ କଂଗ୍ରେସ କର୍ମୀ